ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ ହେବେ। ତମେ ଥିଲେ ତ ତମ ମୁଣ୍ଡ ଖରାପ ହେଇଯାଇଥାନ୍ତା। ସେ ପଢିବା ଚଷମା କାଚଟା ବଦଳେଇବା ପାଇଁ ଅରୁକୁ ଦେଇଛି ତ ଖାଲି ଆଖିରେ ଖବର କାଗଜ ପଢି ହଉନି। ଆଣୁ କେବେ ଆଣିବ? ବହିନ ଗାଁକୁ ଯାଇଛି, ଏଯାଏଁ ଫେରିନି। ଆଉ ହରିଆ 2 ବେଳା ପ୍ରସାଦ ଆଣିକି ଦଉଛି। ଦେଖୁନା ଏତେ ବେଳ ହେଲାଣି ଟିଫିନ କ୍ୟାରିୟରଟା ଏଯାଏଁ ନେଇନି। ଆଉ କେତେବେଳେ ଯାଏ ଅନେଇବି? ମୁଁ ଯାଏ, କୀର୍ତ୍ତନକୁ ଯାଏ। ନିଜାମାଟିର ସ୍ୱର୍ଗ ଚଳଚ୍ଚିତ୍ରରେ ଜାଣିନଥିଲି ଏବଂ ଶୁଣୁଥିଲି ଯେ ଏ ଦିନରେ ଏମିତିଆ ପୁରସ୍କାର ମିଳେ ନାହିଁ। ମତେ କାହିଁକି ମିଳିଲା ମତେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସିନେମାଟି ମନେ ପଡ଼ିଲା। ସେଠୁ ମନେ ପକେଇଲି ଯେ ମନମୋହନ ଭାଇ ମୁନା ଭାଇ ଥିଲେ, ସିଏ କ'ଣ ଗୋଟେ ଭଲ କରେଇ ନେଇଛନ୍ତି, ତେଣୁ ଭଲ କିଛି ହେଇଯାଇ ଥାଇପାରେ। ଦିଲ୍ଲୀପ ରାୟ ଥିଲା, ଭଲ ଫଟୋ ଉଠେଇଛି, ତେଣୁ ଖୁସି ଦେଇଥାଇପାରେ ସମସ୍ତଙ୍କୁ। ଆଉ ସ୍ପଟ ବୟଟି ମତେ ଖାଇବାକୁ ଗଣ୍ଡେ ଦେଇଥିବ, ତେଣୁ ତାର ବି ଏଥିରେ ଭାଗ ରହିଲା। ବାକି ମୋ ପାଇଁ ଏତିକି ଟିକେ ଅଛି, ତାକୁ ମୁଁ ଧରିକିରି ବୁଲୁଛି, ସାଉଁଟିକିରି ଖୁସି ହଉଛି। ଆଉ ବୁଝିଆ ମୁଁ ଏ ପୁରସ୍କାରର ଆଉ ମୁଁ କିଛି କରିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱୀକାର୍ଯ୍ୟ। ଆଉ ଏତେ ଦିନ ଧରି ମତେ ଚଳେଇ ନେଇଥିବାରୁ ଆପଣମାନଙ୍କୁ, ଦର୍ଶକଙ୍କୁ, ଠାକୁରଙ୍କୁ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଥ୍ୟାଙ୍କ ୟୁ।